ଏ ରେସିପିକୁ ଖାଇଲା ପରେ ଆପଣଙ୍କୁ ବିଶ୍ୱାସ ହବନି କି ଏ ପିତା ଶାଗରୁ ବନିଛି ବୋଲି। ଗାଁ ଗହଳିର ଏମିତି ଏକ ହଜି ଯାଇଥିବା ସ୍ୱାଦ, ଯାହାକୁ ଭାତ କିମ୍ବା ପଖାଳ ସହିତ ଥରେ ଖାଇଲେ ମନ ପୁରିବାଟା ସୁନିଶ୍ଚିତ। ଚାଲନ୍ତୁ ଆରମ୍ଭ କରିବା ଆମର ସୁପର ହେଲ୍ଦି ଶାଗର ସ୍ପେଶାଲ ରେସିପିକୁ। ଏଠି ଆମକୁ ଦରକାର ଅଳ୍ପ କିଛି ପରିବା। ପରିବାରେ ସଜନା ଛୁଇଁ, ବାଇଗଣ, ଆଳୁ ଆଉ ଗୋଟେ ଟମାଟୋର ଆବଶ୍ୟକ ହେବ। ପ୍ରଥମେ ସଜନା ଛୁଇଁର ଚୋପାକୁ କାଢ଼ି ୟାକୁ ଛଡ଼େଇବା ପାଇଁ ପଡ଼ିବ। ସଜନା ଛୁଇଁକୁ ଖାଲି ପରିବା ଭାବନ୍ତୁନି, ଇଏ ନ୍ୟାଚୁରାଲ ମଲ୍ଟିଭିଟାମିନ୍ ଆଉ ଇମ୍ୟୁନିଟି ବୁଷ୍ଟର ବି। ଆପଣମାନଙ୍କ ଭିତରୁ କାହାକୁ ସଜନା ଛୁଇଁର ଭଜା ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବହୁତ ଛୋଟ କାଟିବେନି, ଏଇ ସାଇଜର ଏକଦମ ପରଫେକ୍ଟ ରହିବ। ଏବେ ବାଇଗଣକୁ କାଟିବା। ଏ ରେସିପିରେ ୟାର ଇମ୍ପୋର୍ଟାନ୍ସ ବହୁତ ରହିବ। ୟାକୁ କାଟିଲା ବେଳେ ଟିକେ ଭଲ ଭାବରେ ଚେକ୍ କରିବେ, କାହିଁକି ନା ବାହାରକୁ ସୁନ୍ଦର ଦିଶୁଥିବା ବାଇଗଣ ଭିତରେ କେତେବେଳେ କେମିତି ପୋକ ଲୁଚିକି ରହିଥାଏ। ଏବେ ଫାଇନାଲି ଆଳୁକୁ କାଟିବା। ଆଳୁକୁ ବେଶୀ ଛୋଟ କାଟିବେନି କି ବେଶୀ ବଡ଼ ବି କାଟିବାନି। ଏମିତି ଟିକେ ଲମ୍ବା ଲମ୍ବା ପତଳା ସ୍ଲାଇସେସ୍ କରିକି ୟାକୁ କାଟିବା। କଟା ପରିବାରେ ଟିକେ ପାଣି ଦେଇକି ୟାକୁ ରଖିବା ସାଇଡରେ। ଆଉ ଫାଇନାଲି ଗୋଟେ ଟମାଟୋକୁ କାଟି ନେବା। ପିତା ଶାଗର କଡ଼ା ସ୍ୱାଦ ଆଉ ତରକାରୀର ଝାସକୁ ବାଲାନ୍ସ କରିବା ପାଇଁ ୟାର ଖଟାପଣ ନିହାତି ଦରକାର। ଏବେ ଆସିଲା ଆମ ରେସିପିର ମୁଖ୍ୟ ସାମଗ୍ରୀ, ଶାଗ। ଦେଖିବାକୁ କୁନି କୁନି ହେଲେ ବି ୟାର ଗୁଣ କିନ୍ତୁ ବହୁତ ବେଶୀ। ଶାଗକୁ କାଟିବା ପୂର୍ବରୁ ତାକୁ ଭଲ ଭାବରେ ବାଛିବା ନିହାତି ଦରକାର। ଶାଗକୁ କାଟିବା ପରେ ଅତି କମରେ 2ରୁ 3 ଥର ପାଣିରେ ଭଲ ଭାବରେ ଧୋଇ ନେବେ, ଯେମିତିକି ସାମାନ୍ୟ ବି ବାଲି ରହିବନି। କୁହାଯାଏ, ୟାକୁ ସପ୍ତାହରେ ଅନ୍ତତଃ ଥରେ ଖାଇଲେ ଇଏ ରକ୍ତକୁ ସଫା କରିବାରେ ସାହାଯ୍ୟ କରିବ, ଯାହାଦ୍ୱାରା ଚର୍ମ ରୋଗ ବା ପିମ୍ପଲ୍ସ ଭଳି ସମସ୍ୟା ଦୂର ହୋଇଥାଏ। ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ଗ୍ରାଇଣ୍ଡର ଜାରରେ ନିଅନ୍ତୁ କିଛି ଜିରା, କଳା ସୋରିଷ ଆଉ ରାଗ ଅନୁସାରେ କଞ୍ଚା ଲଙ୍କା। ଟିକେ ପାଣି ଦେଇକି ଗୋଟେ ସ୍ମୁଥ ପେଷ୍ଟ ବନେଇ ନେବା। ଏବେ କଢେଇରେ ପାଣିକୁ ଗରମ କରନ୍ତୁ। ପାଣିର କ୍ୱାଣ୍ଟିଟି ପାଖାପାଖି ଗୋଟେ ବଡ଼ ଗ୍ଲାସ ହବ। ପାଣି ଗରମ ହେଇସାରିଲା ପରେ ଟମାଟୋକୁ ଛାଡ଼ିକି ବାକି ସବୁ ପନିପରିବାକୁ ପକେଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଏଠି ମିଶେଇକି ଗୋଟେ କଭର ଦେଇ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମକୁ ଏଠି ଲୋ ଟୁ ମିଡିୟମରେ ରଖିବେ। ପରିବା 50% ସିଝି ଆସିବା ପରେ ଘୋଡ଼ଣୀକୁ ଖୋଲିବା। ଏବେ ଯୋଉ ମସଲା ପ୍ରସ୍ତୁତ କରିଥିଲେ, ତାକୁ ଏଠି ମିଶେଇବା ଆଉ ଏହା ସହିତ କଟା ଟମାଟୋକୁ ବି ଏଇ ଷ୍ଟେଜରେ ମିଶେଇବା। 2ରୁ 3 ମିନିଟ୍ ୟାକୁ ଛାଡ଼ିଦେବା ଫୁଟିବା ପାଇଁ, ଯେପରିକି ମସଲାର ବାସ୍ନା ପରିବା ଭିତରକୁ ଯିବ। ଆଉ ୟାକୁ କାଢି ନେବା ଫାଇନାଲି ଛୁଙ୍କ ପକେଇବା ପାଇଁ। କଢେଇରେ ନିଅନ୍ତୁ ଅଳ୍ପ ଟିକେ ସୋରିଷ ତେଲ, ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଟିକେ ପଞ୍ଚ ଫୁଟଣ ଆଉ ଗୋଟେ କଟା ପିଆଜକୁ ମିଶେଇକି ୟାକୁ ଭାଜି ନେବା। ପିଆଜର କଲର ହାଲକା ଟିକେ ଚେଞ୍ଜ ହେଇସାରିଲା ପରେ ଏଠି ଶାଗକୁ ଆଡ୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ମିଶେଇକି ଶାଗକୁ ଭଲ ଭାବରେ ଭାଜି ନିଅନ୍ତୁ। ଯଦି ଆପଣଙ୍କ ପେଟ ସମସ୍ୟା ଥାଏ, ତ ଏ ରେସିପି ନିହାତି ଟ୍ରାଏ କରନ୍ତୁ। ଏ ଡାଇଜେସନ କରିବାରେ ବହୁତ ସାହାଯ୍ୟ କରିବ। ତା ଛଡ଼ା ଡାଇବେଟିସ୍ ଥିଲେ ଏ ରେସିପି ସୁଗାର କଣ୍ଟ୍ରୋଲରେ ବି ନିହାତି ସାହାଯ୍ୟ କରିବ। ଏମିତି ଛୁଙ୍କ ଦେଇ ଭାଜିଲେ ଶାଗର ରଙ୍ଗ ସବୁଜ ରହିବ ଆଉ ତାର ସ୍ୱାଦ ବି ବହୁତ ବଢିଆ ଆସିବ। ୟାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଏବେ ଫାଇନାଲି ସିଝା ପରିବାକୁ ୟା ସହିତ ମିଶେଇ ନେବା। ଏହି ସମୟରେ ଆଉ ଅଧିକ ପାଣି ଦେବେନି। ପରିବା ସିଝିବା ପରେ ଯେତିକି ପାଣି ରହିଥିଲା, ସେତିକିରେ ହିଁ ୟାକୁ ଫୁଟିବାକୁ ଦିଅନ୍ତୁ। ଯେତେବେଳେ ପାଣି ମରି ଆସିବ, ଗ୍ୟାସର ଫ୍ଲେମକୁ ବନ୍ଦ କରିନେବା। ଟିକେ ଭଜା ଜିରା ଗୁଣ୍ଡକୁ ଉପରେ ମିଶେଇ ନେବା, ଯାହାଦ୍ୱାରା ତରକାରୀର ଫ୍ଲେଭର ପୁରା ଚେଞ୍ଜ ହେଇଯିବ। ଏବେ ରେଡି ହେଇସାରିଛି ସର୍ଭ ପାଇଁ। ଆଶା କରୁଛୁ, ଆଜିର ଏ ପାରମ୍ପରିକ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଏ ସିମ୍ପଲ ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ପଖାଳ ସହିତ ୟାକୁ ଖାଇଲା ପରେ ଆପଣଙ୍କ ଫିଡବ୍ୟାକ୍ ନିହାତି ଦିଅନ୍ତୁ। ପୁଣି ଆସିବୁ ନୂଆ ଏକ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।